Hello my dear student, welcome to our YouTube channel. ପିଲାମାନେ ମୁଁ ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ପାଇଁ ଆଣିଯାଇଛି ଇତିହାସ ଭୂଗୋଳ ଏବଂ ରାଜନୀତି ବିଜ୍ଞାନର ସିଲେକ୍ଟିଭ୍ କ୍ୱେଶ୍ଚନ୍। ପିଲାମାନେ ଯଦି ନୂଆ କରି ଆସିଛ ତାହେଲେ ଦୀପକ ମିସ୍ ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ସେୟାର କମେଣ୍ଟ କରିବାକୁ କେହି ଭୁଲନ୍ତୁ ନାହିଁ, କାରଣ ଦୀପକ ମିକ୍ସ ଲର୍ଣ୍ଣିଂ ଚ୍ୟାନେଲରେ ଦିଆଯାଉଥିବା ସମସ୍ତ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମ ପରୀକ୍ଷାରେ ଆସୁଛି। ଯଦି ବିଶ୍ୱାସ ହେଉନି ତାହେଲେ ପୂର୍ବ ଏକ୍ଜାମ୍ ଗୁଡ଼ିକର ଆନ୍ସର୍ ଏବଂ ମୋର ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ଦେଖିନିଅ। ହଁ ପିଲାମାନେ, ସମୟ ନଷ୍ଟ ନକରି ଚାଲନ୍ତୁ ଆଲୋଚନା କରିବା ଆଜି ଇତିହାସ, ରାଜନୀତି ବିଜ୍ଞାନ ଏବଂ ଭୂଗୋଳର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଲୋଚନା। ଫାର୍ଷ୍ଟ ହେଉଛି ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ରାଓଲାତ ଆଇନ, ତିନିକାଠିଆ ବ୍ୟବସ୍ଥା, ଜାଲିଆନାବାଗ ହତ୍ୟାକାଣ୍ଡ। ପିଲାମାନେ ଏଇ ସବୁକୁ ତୁମେ ମୁଖସ୍ଥ କରିଦେବରେ, କାରଣ ଏଇଟା ହିଁ ତୁମ 2 ମାର୍କିଆ 4 ମାର୍କିଆ ଏବଂ 5 ମାର୍କିଆ ଆସିବାର ସମ୍ଭାବନା ବହୁତ। ତାପରେ ଖିଲାଫତ ଆନ୍ଦୋଳନ, ତାପରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଓ ଫଳାଫଳ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଓ ଫଳାଫଳ। ହଣ୍ଟର କମିଟି, ତିଲକ ସ୍ୱରାଜ ପାଣ୍ଠି, ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ, ଗାନ୍ଧୀ ୟୁରିନ୍ ଚୁକ୍ତି, ସାଇମନ୍ କମିଶନ, ଗୋଲ ଟେବୁଲ ବୈଠକ। ଗୋଲ ଟେବୁଲ ବୈଠକ ସବୁ ଘୁଷିବରେ ପିଲାମାନେ। କ୍ରିପ୍ସ ମିଶନ ପ୍ରସ୍ତାବ, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆନ୍ଦୋଳନର କାର୍ଯ୍ୟକ୍ରମ, ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ୍ମଣ ନାୟକଙ୍କ ଭୂମିକା, ଜନ୍ମାରେ ସୁଭାଷ ଚନ୍ଦ୍ର ବୋଷଙ୍କ କାର୍ଯ୍ୟକଳାପ, କ୍ୟାବିନେଟ୍ ମିଶନର ମୁଖ୍ୟ ପ୍ରସ୍ତାବ, ଓଡ଼ିଶାରେ ସମ୍ବାଦପତ୍ର କିପରି ବିକାଶ ହୋଇଥିଲା, ସ୍ୱତନ୍ତ୍ର ପ୍ରଦେଶ ଗଠନ। ତାପରେ ଉତ୍କଳ ସଭା ଓ ଉତ୍କଳ ସମ୍ମିଳନୀ ଟିପ୍ପଣୀ ଦିଅ। ଉତ୍କଳ ସଭା ଓ ଉତ୍କଳ ସମ୍ମିଳନୀ କ'ଣ ତୁମେ ବୁଝେଇକି ଲେଖିବରେ। ତାପରେ ଆପଣଙ୍କ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସ୍ନେହା ପ୍ରସ୍ତାବ କ'ଣ, ଫିଲିପ ଡଫ୍ କମିଟି କ'ଣ, ତାପରେ ଲର୍ଡ କର୍ଜନଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଅଭିମୁଖ୍ୟ କ'ଣ ଥିଲା, ରିସେଲ୍ ସର୍କୁଲାର କ'ଣ, ଅଟଲି ସବ୍ କମିଟି କ'ଣ, ମିଶନ ଚୁକ୍ତିର ସର୍ତ୍ତ, ବେଠି ଓ ଭେଟିର ମଧ୍ୟରେ ପାର୍ଥକ୍ୟ, ନୀଳଗିରିରୁ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା, ପଞ୍ଚବାର୍ଷିକ ଯୋଜନା। এটা ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ପଞ୍ଚବାର୍ଷିକ ଯୋଜନା ତୁମ ସମସ୍ତ ଘୋଷି ଦେବ। ତାପରେ ବିଜ୍ଞାନ ଓ ବୈଷୟିକ ବିଦ୍ୟାର ବିକାଶରେ ଭାରତ, ମିଶନ ଶକ୍ତି, ଓଡ଼ିଶାରେ ଶିଳ୍ପର ବିକାଶ, ଓଡ଼ିଶାରେ ରେଳପଥର ବିକାଶ, ଗଣତନ୍ତ୍ର। 2 ପ୍ରକାର, ପ୍ରତ୍ୟକ୍ଷ ଓ ପରୋକ୍ଷ। ଏଇଟା ମନେ ରଖ ପିଲାମାନେ। ଯେଉଁଟା ଆମେ ଭୋଟ ଦେବା ଦ୍ୱାରା ଗୋଟେ ପ୍ରାର୍ଥୀ ଚୟିତ ହେଉଛି ତାକୁ ପ୍ରତ୍ୟକ୍ଷ, ଏବଂ ଯେଉଁଟା ଆମେ ନିର୍ବାଚିତ କରିଥିବା ପ୍ରତିନିଧିମାନେ ହିଁ ନିର୍ବାଚିତ କରନ୍ତି ତାକୁ ପରୋକ୍ଷ କୁହାଯାଏ। ତାପରେ ନିର୍ବାଚନ ଆୟୋଗର ଗଠନ ଓ କାର୍ଯ୍ୟାବଳୀ, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କ'ଣ, ପଞ୍ଚଶୀଳ ନୀତି କ'ଣ, এটা ଭେରି ଇମ୍ପୋର୍ଟାଣ୍ଟ। ତାପରେ ଗୋଷ୍ଠୀ ନିରପେକ୍ଷତା କ'ଣ, କାଶ୍ମୀର ବିବାଦ, ତାପରେ ଭାରତ ଓ ଚୀନ ମଧ୍ୟରେ, ତାପରେ ଭାରତ ଓ म्यांमार ଏବଂ ଭାରତ ପାକିସ୍ତାନ ସବୁ ଚୁକ୍ତି ଗୁଡ଼ିକ ପିଲାମାନେ ଦେଖି ନେଇଥିବ। ଏବଂ ତୁମ ପାଇଁ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଶୀତଳ ଯୁଦ୍ଧ କ'ଣ, ଭିଟୋ କ୍ଷମତା କ'ଣ, ସିଆଟୋ କ'ଣ, ସାର୍ କ'ଣ ଏବଂ LTTE କ'ଣ। ଏଟାର ଫୁଲ୍ ଫର୍ମ ବି କ'ଣ ପଢ଼ିପାରିବେ ପିଲାମାନେ। ଏହା ତୁମ ଟ୍ୟୁସନ୍ ପାଇଁ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। ପିଲାମାନେ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ ସେୟାର କମେଣ୍ଟ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କର, କାରଣ ତୁମ ସାଙ୍ଗମାନେ ବି ଆମ ସହିତ ଯୋଡ଼ି ହେବେ। ତାପରେ ଭୂଗୋଳ ଓ ଅର୍ଥନୀତିର ସିଲେକ୍ଟିଭ୍ କ୍ୱେଶ୍ଚନ୍। ନବୀକରଣ ଯୋଗ୍ୟ ନବୀକରଣ ଅଯୋଗ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଅବିରାମ ସମ୍ବଳ ଓ ଅପରିପୂରଣୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ, ଧାରଣୀୟ ବିକାଶ କ'ଣ। ପିଲାମାନେ ଏଇ ସବୁକୁ ଘୋଷିବା ଅପେକ୍ଷା ତୁମେ ଏଇ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଘୋଷି ଦିଅ। ଏଇ ଲଙ୍ଗ କ୍ୱେଶ୍ଚନ୍ ଭିତରେ ହିଁ ଏଇ ସବୁ ଅଛି। ଯଦି ତୁମେ ଏଇ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଘୋଷି ଦେଇଛ ନା, ତାହେଲେ ତୁମେ ସର୍ଟ କ୍ୱେଶ୍ଚନ୍ରେ ମଧ୍ୟ ଭୁଲ ଆଟେଣ୍ଡ କରିପାରିବ। ଏଇ ଲଙ୍ଗ କ୍ୱେଶ୍ଚନ୍ର ନାମ ହେଉଛି ସମ୍ବଳର ପ୍ରକାର ଭେଦ ପ୍ରକୃତି ଓ ଉତ୍ପତ୍ତି ଅନୁସାରେ। ତାପରେ 5 ନମ୍ବର କ୍ୱେଶ୍ଚନ୍, ମୃତ୍ତିକା ଗଠନର ବିଭିନ୍ନ ନିୟାମକ। 6 ନମ୍ବର କ୍ୱେଶ୍ଚନ୍, ଦୋରସା ମାଟି ବା ମୃତ୍ତିକା ଓ ଅପସର ମୃତ୍ତିକା ମଧ୍ୟରେ ପାର୍ଥକ୍ୟ। ତାପରେ ପାର୍ଥକ୍ୟ ଦର୍ଶାଅ। ପିଲାମାନେ ଦେଖ କେତୋଟି ଅଛି। ପେଡାଡଫଲ ଓ ପେଡାକାଲ କ'ଣ, ଖାଦର ଏବଂ ଭାଙ୍ଗର ମଧ୍ୟରେ ପାର୍ଥକ୍ୟ, କଙ୍କର ଓ ତରାଇ ମଧ୍ୟରେ, ତାପରେ ଅବଶିଷ୍ଟ ମୃତ୍ତିକା ଓ ଚେନୋଜେମ୍ ଏବଂ ଫିତ ମୃତ୍ତିକା କାହାକୁ କୁହାଯାଏ ସବୁ ପିଲାମାନେ ମୁଖସ୍ଥ କରିଦେବରେ। ତାପରେ 7 ନମ୍ବର କ୍ୱେଶ୍ଚନ୍, ଚିରହରିତ ଅରଣ୍ୟ ଓ ପୂର୍ଣ୍ଣମୋଚୀ ଅରଣ୍ୟ। 8 ନମ୍ବର କ୍ୱେଶ୍ଚନ୍, ଭାରତରେ ଲୁହାପଥର ଆବଣ୍ଟନ ବର୍ଣ୍ଣନା କର। 9 ନମ୍ବର କ୍ୱେଶ୍ଚନ୍, ପାରମ୍ପରିକ ଶକ୍ତି ଓ ଅଣପାରମ୍ପରିକ ଶକ୍ତି। এটা ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ଏଇଟା ପୁରା ଭେରି ଇମ୍ପୋର୍ଟାଣ୍ଟ। ତାପରେ ରୋପଣ କୃଷି ଓ ସଂଘନ କୃଷି, ଭାରତୀୟ ସଡ଼କ ପଥ ଶ୍ରେଣୀ ବିଭାଗ, ଭାରତୀୟ ରାଜପଥ, ସୀମାନ୍ତ ସଡ଼କ ସଂସ୍ଥା, ପରିବହନ କ'ଣ, ଯୋଗାଯୋଗ କ'ଣ, ବ୍ରଡ ଗେଜ୍ ଓ ମିଟର ଗେଜ୍, ତାପରେ ବିପତ୍ତି ବିପର୍ଯ୍ୟୟ।
या थिला तुमर भूगोल सिलेक्टिव क्वेश्चन। तापर आलोचना करबा आमे अर्थनीतिर क्वेश्चन फास्ट विश्व वाणिज्य संगठन जगतीकरण व उदारीकरण मध्य पार्थक्य दर्शाव। तापर आर्थिक विकास तापर विकसित देश का कहा जाए और विकसनमुखी देश का कहा जाए पार्थक्य दर्शाव। जातीय आय और मुंड पिछा आय मध्य पार्थक्य दर्शाव। खाउटी सचेतनता तापर भारत रे बेकारी समस्या तापर बेकारी समस्या तापर बेकारी जो अच्छी प्रकार भेद क्या क्यों बेकारी कह जाए पे मुखस्त करदेव। तापर शुभारंभ भारत योजना वो उद्देश्य लिखिब। स्व विनियोग समष्टिगत पुंजी और परनिवेश व्यापार उन्नयन और तोरक क्षेत्र। ते आउ पे तुम्हें यही सब्जेक्ट प्रैक्टिस कर दीजिए ना प्रैक्टिस कर दीजिए तारे तुम्हें फुल सब्जेक्ट मार्क रखिब। एवं जदि तुम्हें सब्जेक्ट फुल रखिब किंतु तुम सर्ट क्वेश्चन रे भल होनी तारे तुम्हें कौन करिब समस्त प्रश्न उत्तर थिबा सर्ट क्वेश्चन को मुखस्त कर दियो। तुम बही थिबा प्रश्न उत्तर जो सर्ट क्वेश्चन अछि ना ताको सब मुखस्त कर दियो जा फल तुमरो 90% मार्क रहबो इतिहास भूगोल रे। जदि वीडियोटी भल लागिछि लाइक शेयर कमेंट करबा को भूलंतु नाही एवं निज निज सांग मान को शेयर करो एवं शेयर कर सारा पर बेल बटन को ऑन करी सब्सक्राइब कर दियो। रहिली देखा हबा तुमरो आंसर बा तुम परीक्षार आंसर की सहित रहिली। जय जगन्नाथ जय जगन्नाथ।